ହତ୍ୟାକାରୀ ନବୀନ ପଟ୍ଟନାୟକ ହାଇ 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 ନରେନ୍ଦ୍ର ମୋଦି ଅସ୍ତ୍ର ହତ୍ୟାକାରୀ ବିଜେପି ବାସୁଦେବପୁର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରି ବିକ୍ଷୋଭ କରାଯିବା ସହିତ କୁଶପୁତଳିକା ଦାହ କରାଯାଇଛି। ବାସୁଦେବପୁର ଟାଉନ ହଲ୍ ଓ ନଗର ଯୁବ ସଭାପତି ତାଜୁ ଖାଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ବାହାରି ବଜାର ପରିକ୍ରମା କରିବା ପରେ କାଳୀମଣ୍ଡପ ଛକ ନିକଟରେ ନାରାବାଜି କରିବା ସହିତ ମୁଖ୍ୟମନ୍ତ୍ରୀ ଇସ୍ତଫା ଦାବି କରିବା ସହ କୁଶପୁତଳିକା ଦାହ କରିଥିଲେ। ଏଥିରେ ଯୁବ ଉପସଭାପତି ଉଦୟନାରାୟଣ ମଲ୍ଲିକ, ମହେଶ୍ୱର ଧଳ, ରାଜେନ୍ଦ୍ର ବାରିକଙ୍କ ସମେତ ବିଜେପି ଯୁବମୋର୍ଚ୍ଚାର ବହୁ କର୍ମୀ ସାମିଲ ହୋଇଥିଲେ। ବାସୁଦେବପୁର ଆଶିଷ ମହାନ୍ତି।